ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଏଇଠି ମୋ ପୁଅ କ'ଣ କରୁଛି, ମୋବାଇଲ ଧରିକିନା ସେ ତାର ଦେଖୁଛି। ଯେହେତୁ ସେ ସମସ୍ତଙ୍କୁ ଦେଖୁଛି, ସମସ୍ତେ ମୋବାଇଲ ଧରିକିନା ଚଲାଉଛନ୍ତି, ସିଏ ବି କ'ଣ କରୁଛି, ସମସ୍ତଙ୍କ ଠାରୁ ମୋବାଇଲ ନେଇକିନା ନିଜେ ବସି ଚଲାଉଛି। ଏଇଠି ସିଏ କ'ଣ କରୁଛି ନା, ଏଇଠି ସମସ୍ତେ, ଆଜି ଗଣେଶ ପୂଜା ହେଉଥିଲା, ସମସ୍ତେ ଖାଇବାକୁ ଯାଇ ଏଇଠି ଠିଆ ହେଇ କଥା ହେଉଥିଲେ। ମୋ ପୁଅ ଦାଣ୍ଡକୁ ଯାଇଥିଲା। ତାକୁ ମା ହେବେ ସେ ଜଣେ ପୁଅର, ତାକୁ ଗୋଡ଼େଇଲେ ସେ କେମିତି ଦୌଡ଼ିକିନା ପଳେଇ ମୋବାଇଲ ନେଇ ଦାଣ୍ଡକୁ ଯାଉଛି। ଦେଖନ୍ତୁ ସେ କେମିତି ଆସୁଛି। ଏଇଠି ଆସିବ, ଆସିକିନା ଦେଖନ୍ତୁ ସେ କେମିତି ବସିଗଲା। ଦେଖୁଛି ଲୋକମାନଙ୍କୁ କେମିତି ଅନୁକରଣ କରୁଛି। ଦେଖନ୍ତୁ ସେ ଏବେ କ'ଣ କରୁଛି, ମୋବାଇଲ କି ଏପଟ ସେପଟ କରୁଛି। ସେ ଛାଁ ଖାଲି ମୋବାଇଲ ଧରିକିନା ବସିବ। ଏଇଠି ମୁଁ ବି ଠିଆ ହେଇଥିଲି। ମୁଁ କହିଲି, ଚାଲ ଦେଖିବା। ଏଇଠି ଦେଖନ୍ତୁ ମୋ ପୁଅ, ଆମେମାନେ ଭିଡ଼ିଓ କରୁଛୁ ବୋଲି ମୋ ପୁଅ ବି ମୋବାଇଲ ଧରିକିନା ସେ ବି ସେମିତି ଭିଡ଼ିଓ କରିବ। ଦେଖନ୍ତୁ, ଏ ଦେଖନ୍ତୁ କେତେ ପରିବେଶ ପୁରା ସବୁଜ ସୁନ୍ଦର ଦେଖାଯାଉଛି। ବର୍ଷା ହେତୁରୁ ସବୁଆଡ଼େ ଚାରିଆଡ଼େ ସବୁ ସବୁଜ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, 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 ସାର୍ ଏବେ ଆସିଗଲେ। ଗଣେଶ ପୂଜାରେ ଖାଇବା ପିଇବା ହେଉଥିଲା ତ, ସେଥିଲାଗି ଆମେ ତ ଖାଇବାକୁ ଯାଇନଥିଲୁ। ସାର୍ଙ୍କୁ କହିଥିଲୁ ଆମ ପାଇଁ କିଛିଟା ଆଣିବା ପାଇଁ, ସେ ବି ପଠେଇଥିଲେ। ଆଉ ବାକି ଖଟା ହେରିକା କ'ଣ ନେଇକିନା ଆସିଛନ୍ତି। ଏବେ ଏବେ 2ଟା 2:30 ହେଲାଣି। ଏବେ ଖାଇବା ଟାଇମ୍, ଆମେ ଖାଇ ବସିଥିଲେ। ଭାଉଜ ଏଇଠି ବସି ଖାଉଛନ୍ତି। ଏଇଠି ପୁଅକୁ ଦେଖ ଠିଆ ହେଇଛି। ଖାଇବା ଆଣିଦେଲେ, ଆମେ ଏବେ ଖାଇବୁ। ଦେଖନ୍ତୁ ସାର୍ ଠିଆ। ସାର୍ଙ୍କୁ ପଚାରିଲେ, ତମେ କ'ଣ ଖାଇବ? ସାର୍ ଏବେ ତାଙ୍କ ପୁଅ ସହିତ ଗେଲ କରୁଛନ୍ତି। ସାର୍ କହିଲେ, ଭାତ ଖାଇବି, ଡାଲି ଖାଇବି, Oh ଖଟା my ଖାଇବି, ଏଇ God. କଥା କହିଲେ। ଦେଖନ୍ତୁ, ପୁଣି ଯାଇ ସେ ବାରଣ୍ଡାରେ ବସିଗଲା। ଏଇଠି ମୋତେ କହିଲେ କି ତମେ ଖାଇଦିଅ, ମୁଁ ପୁଅକୁ ଟିକେ ବୁଲେଇ ଆଣେ। ମୁଁ ଏବେ ତାଙ୍କୁ ନେଇ ଗାଡ଼ିର ରିମୋଟ୍ ଦେଉଛି, ସିଏ ଏବେ ବୁଲିବାକୁ ଯିବେ, ମୁଁ ଏଇଠି ଖାଇବି। ଦେଖନ୍ତୁ, ଆସିଛି ଭାତ, ଡାଲମା, ଚିପ୍ସ, କ୍ଷୀରି, ଖଟା। ଏଇଠି ପୁଅ ତାର ରିମୋଟ୍ ନେଇକିନା ଗଲା ବୁଲିବା ପାଇଁ। ଏଇ ଦେଖ, ମୁଁ ମୋର ଏଇଠି ମୋର ଖାଇ ବସିବି ଏଇଖିନା। ଆଜି ସବୁଦିନ ରୋଷେଇ କରି କରି ବିରକ୍ତି ଲାଗେ। ବାହାର ଜିନିଷ କିଛିଟା ମିଳିଲେ ଖାଇବା ଭାରି ଭଲ ଲାଗେ। ଖାସ୍ କରି ଠାକୁରଙ୍କ ପାଖରେ ଯେଉଁ ଜିନିଷ ରୋଷେଇ ହେଇଥାଏ, ଭଲ ଟେଷ୍ଟି ଲାଗେ। ଖଟାଟା ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ଖଟା ଭଲ ଲାଗେ ନାହିଁ, ନିହାତି କହିବେ। ମୋତେ ତ ବହୁତ ଖଟା ପସନ୍ଦ। ସେଥିଲାଗି ମୁଁ ଖଟା ଅଧିକା ଖାଏ। ଏମିତି ମଝିରେ ମଝିରେ ଖାଇବା ମିଳିଲେ ବହୁତ ମନଟା ପୁରା ଖୁସି ହେଇଯାଏ। ଆଜି ଗଣେଶ ଠାକୁରଙ୍କ ପାଖକୁ ଆସିଥିଲା। ମୋର ଏବେ ଖାଇବା ସରିଯାଇଛି। ମୁଁ ଏବେ ଯାଉଛି ଟିକେ ଘର ଭିତରୁ ରୁମ୍କୁ ଯାଉଛି। ଆସନ୍ତୁ ଦେଖିବା। ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଖାଇ ପିଇକିନା। ପୁଅ ଏବେ ବୁଲିବାକୁ ଯାଇଛି, ଏବେ ଆସିବ ତା ବାବା ସାଙ୍ଗରେ। ଦେଖନ୍ତୁ, ଆସି ପହଞ୍ଚି ଯାଇଛି। ଏଇଠି ଆଜି ସେ ତାର ଦୁଷ୍ଟାମି କରୁଛି। ବାପା ତାଙ୍କର କଥା ହେଉଛନ୍ତି, ମୁଁ ଏଇଠି ତାଙ୍କର ଭିଡ଼ିଓ ସୁଟ୍ କରୁଛି। ଦେଖନ୍ତୁ, ଜୟ ଜଗନ୍ନାଥ।